गाइस देखि पा तो ए पंप दिया हो छी सोई को उठिला ब्लॉक कर लाइन से आजिया रु भीतर मोड़ेली पंप दिया सरला गाइस चल जीबा पार्सल डाणे आबे हाय गाइज वेलकम बैक टू माय यूट्यूब चैनल। सो फ्रेंड्स मुझे जस्ट उठिली आम कहती गोटे पार्सल आसार यहाँ कौ कंपानी गोटे स्मिथन कंपानी आसल आसती रही डेलीवरी सरी डेलीवरी करदे सरी रिसीव करदे तो ये यू जस्ट रिसीव कली तो ये जा घर को देखा आज कौन कौन आसानी एक्चुअली मोर किसी पैसा नेलानी मो एड्रेस दे देखा कौन अच्छा भितर। सो वीडियो रे मन रुंतु आगे कौन अच्छे देखा क्लास चल भिडियो कर यूट्यूब देखा क्लास कल सका हाँ बा मुझे कह क्लास कर सर तो गाय जेटा लगे देखा भितर कौन अच्छी ओके मामा तो उबन फेस मास्क अन्यम शैम्पू तो गाइज आमको एतिक जिनस मिलला फ्री रे देखि परतबो आमको एतिक जिनस मिलिछि गोटे स्वीट हेट आउट की बॉडी स्प्रे मामा अर्थ का जो उबन फेस मास्क आटा है शैम्पू ब्रांडिंग क्या बोला तूने पहले वीडियो कर ऑटोमेटिक मोर कटिजी कल ही लगलानी कहली दी तीन थर ट्राए कला
ମୁଁ ଲାଷ୍ଟ ଥର ଗୋଟେ ଲାଗିଲା ତାଙ୍କ କତି କଲ୍ଟା ଲାଗିଗଲା ଯେମିତି ଲାଗିଗଲା ଗୋଟେ ଆଉ ଜଣେକୁ ସାର୍ ଉଠେଇଲେ ରିସିଭ୍ କଲେ ସେଇ କଲ୍ ରେକର୍ଡିଂଟା ମୁଁ ରେକର୍ଡ କରିଛି ଓକେ ସିଏ ଟିକେ ବୁଝିବାକୁ ଚେଷ୍ଟା କରିଥିଲେ ମୋ କଥାଟା ତାପରେ ମୁଁ ସେ ତମକୁ ଏଇ କଲ୍ ରେକର୍ଡିଂଟା ଶୁଣୁଛି ଦେଖ एंड मच मोर नमस्कार अब हम व्हाट्सएप पर भी उपलब्ध हैं यह कॉल समाप्त होते ही आपको SMS द्वारा एक लिंक प्राप्त होगा बस उस लिंक पर क्लिक करें और हाय कहकर किसी भी विषय पर बात करना हेलो मैं अबे गोटे क्वेश्चन पचार थी आप अन्य प्रीवियस गोटे को मैम उठे थे जानते ଦେଖନ୍ତୁ ଆମର ଯୋଉ ଅନ୍ୟ ଯେକୌଣସି ସର୍ଭିସ ପ୍ରୋଭାଇଡର ହେଲା କି ଜିଓ ହେଲା କି ଏୟାରଟେଲ ହେଲା ବୁଝିପାରିଲେ ସେମାନଙ୍କର ଆମର ଏଇ ଏରିଆରେ ମୁଁ ଯୋଉ ଏରିଆରେ ଏବେ ଆଭେଲେବୁଲ ଅଛି ଏଇ ଏରିଆରେ ତାଙ୍କର DNS ସର୍ଭରଟା ଠିକ ସେ କନେକ୍ଟ ହେଇ ରହୁଛି ଯାହାଫଳରେ କି ଆମେ ଇଣ୍ଟରନେଟଟା ଭଲସେ ସ୍ପିଡ୍ ହଉ କିମ୍ବା ସ୍ଲୋ ହଉ ଯାହା ବି ହେଲେ ଆମେ ଇଣ୍ଟରନେଟଟାକୁ ଆକ୍ସେସ୍ କରିପାରୁଛୁ ବୁଝିପାରିଲେ ଆଜ୍ଞା ଆପଣଙ୍କ ଏଇ ଯୋଉ ଭୋଡାଫୋନ ସର୍ଭିସରେ ହେଲା ଆପଣ ଯୋଉ DNS ସର୍ଭରଟା ଟୋଟାଲ ଆମର ଆପଣଙ୍କ ସହିତ କନେକ୍ଟିଂ ହେଇପାରୁନି କନେକ୍ଟ ହେଉନି ମୋର ଦେଖାଉଛି ଯୋଉ DNS ସର୍ଭର ସହିତ କନେକ୍ଟ ହେଇନି ଆଉ ସେଥିପାଇଁ ଆମେ ଇଣ୍ଟରନେଟ୍ କୌଣସି ବାବଦରେ ଆମେ ଇଣ୍ଟରନେଟ୍ ଆକ୍ସେସ୍ କରିପାରୁନୁ ୟୁଟ୍ୟୁବ୍ ଓପନ୍ ହେଉନି କିମ୍ବା କୌଣସି ଗୁଗୁଲ୍ ଓପନ୍ ହେଉନି କୌଣସି ୱେବସାଇଟ୍ ଓପନ୍ ହେଉନି ବୁଝିପାରୁଛନ୍ତି କୌଣସି ବି ସର୍ଭର କୌଣସି ବି ସର୍ଭରକୁ ଆମେ ଆକ୍ସେସ୍ କରିପାରୁନୁ କୌଣସି ବି ୱେବସାଇଟ୍ ଆମେ ଓପନ୍ କରିପାରୁନୁ କୌଣସି ବି ଆପ୍ଲିକେସନ୍ ଓପନ୍ କରିପାରୁନୁ ମେନ୍ଟା ଗୋଟେ ସେଇଟା ମୁଁ ଦେଖୁଛି DNS ସର୍ଭର ସହିତ ଆମର କନେକ୍ଟ ହେଇପାରୁନି କୁ ନଟ୍ କନେକ୍ଟ DNS ସର୍ଭର ମୋର ଲେଖିକି ଆସି ସିଷ୍ଟମ୍ ସେଇଟା ଆମର ଏଠି କନେକ୍ଟ ହେଇପାରୁନି ନା ନା ଡାଟା ରୋମିଂ ମୁଁ କାଇଁ ଅନ୍ ରଖିବି ମୋର କଣ ଡାଟା ରୋମିଂ ଦେଖନ୍ତୁ ମୁଁ ଏବେ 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 ମୁଁ ଜଷ୍ଟ ମୋର ଇଣ୍ଟରନେଟ୍ ଅନ୍ ଅଛି ହେଲା ମୋର ପ୍ରାଇଭେଟ DNS ଟା ଯୋଉଟା ଆମର ସେଟା କନେକ୍ଟ ହେଇପାରୁନି ମୁଁ ଏବେ ଆଜ୍ଞା ନୋ VPN ଫିପିଏନ୍ ମୁଁ କିଛି ୟୁଜ୍ କରୁନି ମୁଁ ସିମ୍ପଲ ୟୁଜ୍ କରୁଛି VPN କାଇଁ ୟୁଜ୍ କରୁଛି ଏବେ ଦେଖନ୍ତୁ ମୁଁ ଏଇ ଡାଟା ରୋମିଂ ଅନ୍ କଲି ଡାଟା ରୋମିଂ ଅନ୍ ହେଇଗଲା ହେଲା ଦେଖନ୍ତୁ ମୁଁ ୟୁଟ୍ୟୁବ୍ ଓପନ୍ କରୁଛି ୟୁଟ୍ୟୁବ୍ ଓପନ୍ ହେଉନି କି କୌଣସି ଗୁଗୁଲ୍ ବି ଓପନ୍ ହେଉନି ମୁଁ କ'ଣ କରିବି କରିଛି ଏଇ ଦେଖୁନାହାନ୍ତି ଜଷ୍ଟ କଲି ସାଙ୍ଗେ ସାଙ୍ଗେ ଦେଖନ୍ତୁ ଅଲ୍ କ୍ଲିୟର କରିଦେଲି କେଚ୍ ୟୁଟ୍ୟୁବ୍ ର ତେବେ ବି ଏଇ ଓପନ୍ ହୁଏ ବୁଲୁଛନ୍ତି ଆପଣ ପୂର୍ବରୁ ଗୋଟେ ମ୍ୟାମ୍ ଉଠେଇଲେ ହେଲା ମୁଁ ତାଙ୍କୁ ଏଇ ବିଷୟରେ ବୁଝେଇବାକୁ ଚେଷ୍ଟା କଲି ସେ କହୁଛନ୍ତି DNS କଣ ଇଏ କଣ ଆଉ କହିକି ମୁଁ କାଟି ଦେଉଛନ୍ତି ମୋ କ୍ୱେଶ୍ଚିନ୍ ଆନ୍ସର୍ ନ ଦେଇ କଲ୍ ଫଲ୍ କୌଣସି ବି ଟ୍ରାନ୍ସଫର୍ ସେମାନେ କଲେ ନା ଜଷ୍ଟ ମତେ ପଚାରିଲେ ଏଇଟା DNS କଣ ଏମିତି କହିଦେଇ କଲ୍ଟା କାଟିଦେଲେ କଣ ପାଇଁ ତାପରେ ସିଏ ମୋର ସବୁ ଡିଟେଲ୍ସ ନେଲା ତାପରେ ସିଏ ମୋ ନାଁରେ ଗୋଟେ କମ୍ପ୍ଲେନ୍ ଲେଖିଲେ ବୁଝିପାରିଲେ ଏହା ହେଲା ଆମ ଏରିଆରେ ତମକୁ ଦେଖେଇଦେବି ମୁଁ ସ୍କ୍ରିନ୍ରେ ତମକୁ ଏବେ ଯଦି ହଉଥିବ ମୁଁ ଦେଖେଇଦେଉଛି ବେଳେବେଳେ ଏମିତି ହେଉଛି ତ ଗାଇଜ୍ ଆଇ ହୋପ୍ କି ଏ ଭିଡ଼ିଓଟା ତମକୁ ଭଲ ଲାଗିଥିବ ଆଉ ମୁଁ ତମକୁ ଦେଖେଇଦେବି କେମିତି ପ୍ରୋବ୍ଲେମ୍ଟା ହେଉଛି ମୋର ଆମ ମୋର ନୁହଁ ତ ଆମର ଏରିଆ ସାରା ସବୁଆଡ଼େ ଆମର ଏଇ ପ୍ରୋବ୍ଲେମ୍ଟା ଧରୁଛି ସୋ ଗାଇଜ୍ ଆଇ ହୋପ୍ କି ଏ ଭିଡ଼ିଓଟା ତମକୁ ଭଲ ଲାଗିଥିବ ଯଦି ଭଲ ଲାଗିଥିବ ଲାଇକ୍ ସେୟାର ଆଉ ତମ ସାଙ୍ଗମାନଙ୍କୁ ଯଦି ସେୟାର କରିଦେବ ଆଉ ସବସ୍କ୍ରାଇବ୍ ଯଦି ନ କରିଥିବ ସବସ୍କ୍ରାଇବ୍ କରିକି ଯାଅ ହେଲା ତମ ଓଡ଼ିଆ ଭାଇ ଆଉ ସପୋର୍ଟ କରିଦେବ ଆଉ ସପୋର୍ଟ କରିବ ନା ଇଏ ଗୋଟେ ଲାଇକ୍ ଧରିକି ମୋ ପାଇଁ ହେଲ୍ପ କରିଥିଲା ବହୁତ ହେଲ୍ପ କରିଥିଲା ଲାଇକ୍ ଧରିକି ଲୁଚି ଯାଉଛି ସୋ ଗାଇଜ୍ ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ